ତାତିରୁ ନିସ୍ତାର ନାହିଁ। ତିରିଶ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଆଜି ପାଇଁ ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ସତରଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଖରାକୁ ନ ଯିବାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଦୁର୍ନୀତି କଥା କହି ବିଜେଡିକୁ ଘେରିଲେ ବିଜେପି ନେତା ସମୀର ମହାନ୍ତି। କହିଲେ ଓଡ଼ିଶାରେ ବିପଦରେ ଗଣତନ୍ତ୍ର। ବିଜେଡି ସାଂସଦ ସୁଲତା ଦେଉଙ୍କ ଜବାବ, କହିଲେ ବିଜେପି ହେଉଛି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି। ବିଜେପିକୁ ଫେରିଲେ ସୋର ବିଧାୟକ ପର୍ଶୁରାମ ଧଡ଼ା। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଧରିଲେ ପଦ୍ମ। ବିଜେଡିରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଛାଡ଼ିଥିଲେ ଦଳ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ଉମରକୋଟରେ ଯାଞ୍ଚ କଲେ ନବରଙ୍ଗପୁର ମାଜିଷ୍ଟ୍ରେଟ ଓ ପୋଲିସ। ପ୍ରଚାର ପାଇଁ ଗଲାବେଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲା ହେଲିକପ୍ଟର ଯାଞ୍ଚ। ଅଠେଇଶରେ ଓଡ଼ିଶାରେ ହେବ ବଡ଼ ଲଢ଼େଇ। ଆସିବେ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା। ନବରଙ୍ଗପୁର ଓ ବ୍ରହ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ୍। ନିଶ୍ଚିତ କୋଇଲିରେ ରାହୁଲ ଗାନ୍ଧି କରିବେ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦିନ 11:30 ସୁଦ୍ଧା 25.1% ଭୋଟିଂ। ଛତିଶଗଡ଼ ଓ ତ୍ରିପୁରାରେ ସର୍ବାଧିକ 35% ମତଦାନ। ସେପଟେ ମହାରାଷ୍ଟ୍ରରେ ସର୍ବନିମ୍ନ 18.8% ଭୋଟିଂ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ। ବାଲେଶ୍ୱର ଅନନ୍ତପୁର ପଞ୍ଚାୟତରୁ ଆସିଲା ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ।